ଆପଣଙ୍କ ଘରେ ବାଦାମ ଅଛି? ଭଜା ବାଦାମ ଅଛି ନା ନା ନାହିଁ? ଆରେ ହଁ, ମୁଁ ମିଛ କହୁନି। ଆପଣଙ୍କ ଘରେ ଯଦି ବାଦାମ ଅଛି, ଜହ୍ନି ଆଳୁର ବାଦାମ ଦେଇ ଏକ ସୁନ୍ଦର ରେସିପିଟେ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି। ନମସ୍କାର, ମୁଁ ଝୁମା ସ୍ୱାଗତ କରୁଛି ଆପଣଙ୍କୁ ଝୁମା ସାହୁ କିଚେନକୁ। ଦେଖନ୍ତୁ ଏଠାରେ ମୁଁ ଜହ୍ନି ନେଇଛି। ଜହ୍ନିକୁ ଏମିତି ମୁଁ ସାଇଜ୍ରେ କାଟି ଦେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟି ନେବେ। ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ କରି ଗୋଳି ନେବେ। ଲଙ୍କାଗୁଣ୍ଡ ମଧ୍ୟ ପକାଇଦେବେ। ଜିରା ଗୁଣ୍ଡ ଚାହିଁଲେ ବି ଆପଣ ପକାଇ ପାରିବେ। ମୁଁ ଖାଲି ଏଠି ଲଙ୍କାଗୁଣ୍ଡ ପକାଇଛି ଆଉ ଏକ୍ସଟ୍ରାରେ। ତାପରେ ତାକୁ ତେଲ ଦେଇ ତାକୁ ଏପଟ ସେପଟ କରି ଭାଜି ଆଣିବେ। ଜହ୍ନି ଭାଜି ଆଣିଲେ ତାପରେ ସେଇ ତେଲରେ ଆଳୁକୁ ମଧ୍ୟ ପକାଇ ଭାଜି ଆଣିବେ। ଭାଜି ଆଣି ସାରିଲା ପରେ କ'ଣ କରିବେ ନା ଆମେ ଅଲଗା ଗୋଟେ କଢ଼େଇ ନେଇପାରିବେ, ନହେଲେ ସେଇ କଢ଼େଇ ନେଲେ ବି କହିବା ପାଇଁ ଭୁଲି ଯାଇଛି। ଏପଟରେ ଆମେ କ'ଣ କରିବା, ଅଦା ରସୁଣ ସେଥିରେ ଯେଉଁ ଭଜା ବାଦାମ ଆମେ ଥୋଇଥିବା ସେ ଭଜା ବାଦାମ ପକାଇକି ଗୋଟେ ସୁନ୍ଦର ପେଷ୍ଟ କରି ଆଣିବା। ତାପରେ କଢ଼େଇରେ ତେଲ ଦେବା। ତେଲ ପରେ ସେଥିରେ 5 ଫୁଟଣ ପକାଇବା, ଜିରା ପକାଇବା, ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲେ ସେଇ ପେଷ୍ଟକୁ ପକାଇବା। ତାପରେ ସେଥିରେ ଟମାଟୋ ପକାଇବା, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର ସବୁ କିଛି ଗୁଣ୍ଡ ପକାଇ ଶେଷରେ ଆମେ କ'ଣ କରିବା, ଜହ୍ନି ଆଳୁକୁ ଆମେ ସେଥିରେ ମିଶାଇ ତରକାରୀଟା ପ୍ରସ୍ତୁତ କରିବା। ଆପଣମାନେ ଶେଷରେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଧନିଆ ପତ୍ର ପକାଇବେ, ନହେଲେ ମେଥି ପତ୍ର ପକାଇବେ। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଝୁକୁ ଝୁକୁ ବି ରଖିପାରିବେ, ଶୁଖେଇଲା ବି କରିପାରିବେ। ଦେଖିଲେ ନା କେତେ ଜଲ୍ଦି ହେଇଗଲା। ଏହିପରି ଭାବରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ବହୁତ ଭଲ ପାଇବା ଦେବେ, ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି। ଜୟ ଜଗନ୍ନାଥ।